ଆମେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାର ଗୁଣପୁରର ଅଞ୍ଚଳରେ ଥିବା ପୁରାତନ ଶୈବପୀଠ ଉମାରାମ ଲିଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଅଛୁ, ଯାହାକି ପୁରାତନ ଶୈବପୀଠ ଆଜକୁ ବହୁ ବର୍ଷ ହେଲାଣି। ଏହି ଶୈବପୀଠ ଆର କିମ୍ବଦନ୍ତୀ କହିଲେ ବହୁତ ଅଛି। ଏହି ଆଳୁ ଖୋଳୁ ଖୋଳୁ ଯେପରି ମହାଦେବଙ୍କର ଆବିର୍ଭାବ, ସେହିପରି କଥା ମଧ୍ୟ କହନ୍ତି ଯେ କିଛି ଏକ ବ୍ୟକ୍ତି ଏହି ଚାଷ କରୁଥିଲେ, ଏହି ସେହି ସମୟରେ ହଠାତ୍ ଏହି ଆବିର୍ଭାବ ହେଇଛନ୍ତି ଏହି ମହାଦେବ। କହିବାକୁ ଗଲେ ପ୍ରତ୍ୟେକ ଦିନ ଏଠି ଗହଳି ଲାଗିଥାଏ। ଶ୍ରାବଣ ସୋମବାର କଥା କୁହାଯାଉ କିମ୍ବା କାର୍ତ୍ତିକ ମାସ ସୋମବାର ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ଏହି ମନ୍ଦିରରେ କିପରି ନୀତିକାନ୍ତି ହୁଏ ସେହି ବିଷୟରେ ଆମେ କିଛି ପୂଜକ ଅଛନ୍ତି, ତାହାଙ୍କୁ ପଚାରି ବୁଝିବା ଯେ କ'ଣ କ'ଣ ନୀତିକାନ୍ତି ହୁଏ। ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ କ'ଣ ନୀତିକାନ୍ତି ହୁଏ? ଆଜ୍ଞା, ଏଠି ପ୍ରଥମ ଆଳତି ହୁଏ ସକାଳ 5ଟାରେ ରାମଲିଙ୍ଗେଶ୍ୱରଙ୍କ, ତାପରେ ପୁଣି ସକାଳ 8ଟାରେ ଶୁକ୍ଲା ଭୋଗ ହୁଏ, ପୁଣି 7ଟାରେ ଅନ୍ନ ଭୋଗ ହୁଏ, ସନ୍ଧ୍ୟାରେ ପୁଣି ଶୁକ୍ଲା ଭୋଗ ହୁଏ, ରାତିକି ପୁଣି ଆଉ ଥରେ 8ଟାରେ ଶୁକ୍ଲା ଭୋଗ ହୁଏ। ପ୍ରତିଦିନ 3 ଥର ଆଳତି ହୁଏ, ଶ୍ରଦ୍ଧାଳୁ ଆସନ୍ତି, ରାଜ୍ୟରୁ ମଧ୍ୟ ଆସନ୍ତି, ଯିଏ ଯାହା ମନାସଛନ୍ତି ସିଏ ସବୁ ପାଉଛନ୍ତି। ଏ ଭଗବାନ ପୁରାତନ ମନ୍ଦିର ଆସିକି ପ୍ରାୟ 500 ବର୍ଷ ହେଲାଣି ଭଗବାନଙ୍କର କିମ୍ବଦନ୍ତୀ ଅଛି। ଇଏ ରାମଲିଙ୍ଗେଶ୍ୱର ଆଙ୍କ ନାଁ, କିନ୍ତୁ ଏଠି ସବୁବେଳେ ବାଘ ଜଗୁଥିବା ଯେହେତୁ ଇଏ ବାଘୁଆ ମନ୍ଦିରରେ ପରିଚିତ। ନିଶ୍ଚିତ ଭାବରେ କହୁଥିଲେ ଯେ ବାଘୁଆ ମନ୍ଦିର ନାମରେ ମଧ୍ୟ ପରିଚିତ, ଯେ ବାଘୁଆ ଏପରି କାହିଁକି ହେଉଛି ବାଘୁଆ ମନ୍ଦିର ମଧ୍ୟ। ଆସନ୍ତୁ ଅନ୍ୟ ପୂଜକ ମଧ୍ୟ ପଚାରି ବୁଝିବା ଯେ ବାଘୁଆ ମନ୍ଦିର କାହିଁକି ହେଇଛି। ଏଇଟା ଘୋର ଅରଣ୍ୟ ହେଇଥିଲା, ସେତେବେଳେ ବାଘ ଆସିକି ମହାପ୍ରଭୁଙ୍କୁ ମହାଦେବଙ୍କୁ ଜଗୁଥିଲା, ଏ ପାଇଁ ଏଇଟା ଲୋକମାନେ ସେପରେ ବାଘ ଦୋଳ ହେଇଥିଲା। ଏଇଟା 1456 ରଜା ଥିଲା ହେଇଥିଲା, ସେତେବେଳେ ସେ ଯୋଉ ଭକ୍ତ ଚାଷ କରୁ କରୁ ଆବିର୍ଭାବ ହେଲେ, ସେତେବେଳେ 1456 ମସିହାରେ ଆବିର୍ଭାବ ହେଇଛନ୍ତି। ନିଶ୍ଚିତ ଭାବରେ ଯେ ଗୁଣକୀର୍ତ୍ତି ରଜା ଟାଇମରେ ଏହି ଭଗବାନ ଆବିର୍ଭାବ ମଧ୍ୟ ହେଇଛନ୍ତି। ତେବେ କେଉଁ କେଉଁ ପର୍ବପର୍ବାଣି ଯାହାକି ଖାସ କରି ଏହି ମହାଦେବଙ୍କର ଭିଡ଼ ଲାଗିଥାଏ, ଗହଳି ମଧ୍ୟ ହୋଇଥାଏ? ଆସନ୍ତୁ ଅନ୍ୟ ପୂଜକ ପଚାରି ବୁଝିବା ଯେ କେଉଁ କେଉଁ ପୂଜାରେ ବହୁତ ଗହଳି ଲାଗିଥାଏ। ଓମ୍ ଶ୍ରୀ ମହାରାମଲିଙ୍ଗେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ, ମହାଶିବରାତ୍ର, ଆଉ କାର୍ତ୍ତିକ ମାସ 4 ସୋମବାର, ଆଉ ପ୍ରତି ସଂକ୍ରାନ୍ତିରେ ଏ ମହାଦେବଙ୍କର ଶ୍ରୀ ମହାରାମଲିଙ୍ଗେଶ୍ୱର ଭକ୍ତ ଶ୍ରଦ୍ଧାଳୁ ଆସନ୍ତି ଦର୍ଶନ ପାଇଁ, ବହୁତ ଭିଡ଼ ରହନ୍ତି। ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବହୁତ ଭିଡ଼ ମଧ୍ୟ ହୋଇଥାନ୍ତି, ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି ଯେ ଏହି ଉମାରାମ ଲିଙ୍ଗେଶ୍ୱରଙ୍କୁ ଜଳ ଅଭିଷେକ କଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, କୋଟି ଜନ୍ମର ପୁଣ୍ୟ ମଧ୍ୟ ମିଳିଥାଏ କଥାରେ ମଧ୍ୟ ଅଛି। ଏବଂ ଲୋକ ମଧ୍ୟ ବିଶ୍ୱାସ କରନ୍ତି ଯେ ଏହି ଦେବଙ୍କୁ ପୂଜା କଲେ ତାଙ୍କର ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଅନ୍ୟ ମଧ୍ୟ କିମ୍ବଦନ୍ତୀ ଲୋକ କଥା ମଧ୍ୟ ଅଛି, ଏଠାକାର ଗୋଟେ କୂପ ଅଛି, ସେହି କୂପରେ ସ୍ନାନ କରିବା ଦ୍ୱାରା ମାନସିକ ରୋଗ, ଚର୍ମ ରୋଗ ଏସବୁ ମଧ୍ୟ ରୋଗ ମୁକ୍ତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକ ଏଠିକି ଆସିକି, ଅନ୍ୟ ରାଜ୍ୟ କଥା କହଯାଉ କିମ୍ବା ଅନ୍ୟ ଜିଲ୍ଲା ମଧ୍ୟ କଥା କହଯାଉ, ଏଠିକି ଆସି ସ୍ନାନ କରନ୍ତି ଏବଂ ରୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଥାନ୍ତି, ଏହା ମଧ୍ୟ ବିଶ୍ୱାସ ଅଛି। ଆପଣ ଅନ୍ୟ ପୂଜକ ମଧ୍ୟ ପଚାରିବା ଯେ ଏହି ରୋଗ କିପରି ମୁକ୍ତ ହେଉଛି ନା କ'ଣ, ଅନ୍ୟ ପୂଜକ ମଧ୍ୟ ପଚାରି ବୁଝିବା। ଏଠି ଯୋଉ ଅଛି ସେଟା ମନ୍ଦିର ପ୍ରତିଷ୍ଠା ହେଲା ବେଳକୁ ହେଇଥିଲା, ଏ ମନ୍ଦିର ପ୍ରତିଷ୍ଠା ଜୟପୁର ମହାରାଜା କରିଥିଲେ, ସିଏ ସେତେବେଳେ 1008 ବ୍ରାହ୍ମଣକୁ ନେଇ ପ୍ରତିଷ୍ଠା କରିଥିଲେ, ପୁରୁଣା ମନ୍ଦିର ପ୍ରତିଷ୍ଠା କରିଥିଲେ। ସିଏ ପ୍ରତିଷ୍ଠା କଲାବେଳେ ତାହିଁରେ କିଛି ଅଦ୍ଭୁତ ଜିନିଷ ସବୁ ରଖିକି ପ୍ରତିଷ୍ଠା କରିଥିଲେ, ଯାହାଦ୍ୱାରା କି ଅନ୍ୟ କୌଣସି ରୋଗ ସେ ଆୟୁ ଆରୋଗ୍ୟରେ ରୁହନ୍ତୁ ବୋଲିକି ସେ ସବୁ କୂପଟା ଏଠି ଆଜି ପର୍ଯ୍ୟନ୍ତ ସେ ଭଗବାନଙ୍କର ସେ ଶକ୍ତି ଅଛି, ସେ କୂପର ସେଇ ଶକ୍ତି ଅଛି, ଆସିକି ଅନ୍ୟ ରାଜ୍ୟ ତଥା ଅନ୍ୟ ଦେଶର ଲୋକ ମଧ୍ୟ ଆସୁଛନ୍ତି, ଆସୁଛନ୍ତି ଯେତେବେଳେ ଆସୁଛନ୍ତି କରୁଛନ୍ତି, ଏଠି ଗାଧୋଉଛନ୍ତି, ଭଗବାନ ପ୍ରସାଦ ସେବନ ଅର୍ଚ୍ଚନା କରୁଛନ୍ତି ଆଉ ଭଗବାନ ଦର୍ଶନ କରି ଯାଉଛନ୍ତି। ତେବେ ଏଇ ଯୋଉ ମନ୍ଦିର ଏହା ବଂଶଧାରା ନଦୀର ନିକଟରେ ଅଛି, କଥା କୁହାଯାଏ ହିନ୍ଦୁ ପ୍ରତ୍ୟେକ ଯେତେ ହିନ୍ଦୁ ସଭ୍ୟତା ରହିଥାଏ
ସେହି ସମୟରେ ମଧ୍ୟ ଏଇ ଆମର ଯେ ବଂଶଧାରା ନଦୀ କୂଳରେ ବହୁତ ଗୁଡ଼ାଏ ଆବିର୍ଭାବ ମଧ୍ୟ ହୋଇଛନ୍ତି, ଏଇଟା କଥାରେ ମଧ୍ୟ ଅଛି, ନିଶ୍ଚୟ ସତ କଥା। ଏ ବିଷୟରେ କ'ଣ କହିବେ ଆଜ୍ଞା? ଏଇଟା ବଂଶଧାରା ନଦୀ ମହାପ୍ରଭୁ ମା ରାମଲିଙ୍ଗେଶ୍ୱର ମା ବାପା ଯିଏକି ପାର୍ବତୀ ଶିବଙ୍କର ଭଗବାନ ଜନ୍ମ ହୋଇଛନ୍ତି, ସେମାନଙ୍କର ଦର୍ଶନ କରିବା, ସେମାନଙ୍କର କଲ୍ୟାଣ ଯୋଗ ନାହିଁ, ଯେଉଁମାନଙ୍କର ସନ୍ତାନ ଯୋଗ ନାହିଁ, ଦର୍ଶିବା ଦର୍ଶନ କରିବା ମାତ୍ର ହୁଏ, ଯାହା ବି କଷ୍ଟ ବାଧା ବିଘ୍ନ ଅଛି ସବୁଯାକ ଦୂର ହୁଏ। ଇଏ ଭଗବାନ ମାତା ପିତାଙ୍କର ଯୁଗ ଜନ୍ମ, ଯାହା କିଛି ମନାସିବ ତାହା ଫଳ ପାଇବେ। ଆଚ୍ଛା, କଥା କୁହାଯାଏ ଯେ ଏଇ ମନ୍ଦିର ଆଗରେ ଯୋଉ ପ୍ରକାର ଥିଲା ବର୍ତ୍ତମାନ ତ ଏକ ଆଚ୍ଛାଦିତ ମନ୍ଦିର ଭାବରେ ପରିଚିତ, ଯାହାକି ଏବେ ନିର୍ମାଣ ହେଇଛି, ପୁରାତନ ମନ୍ଦିର ବିଷୟରେ କ'ଣ କହିବେ ଯାହାକି ଥିଲା ଆଗରୁ? ଆଜ୍ଞା, ପୁରାତନ ମନ୍ଦିରଟା ପୁରା ଟିଣ ଘର ଥିଲା, ଆଉ ସେ ମନ୍ଦିରକୁ ପୁରା ରଖିଥିଲା, ଆଉ 24 ଘଣ୍ଟା ଭିତରେ ଆପଣ ଯେବେ ଆସିବେ ସେବେ ଗୋଟେ ସାପ ଗୋଟେ ଭଗବାନଙ୍କୁ ଜଗି ରହୁଥିଲେ, ଆଉ ସାଧାରଣ ଲୋକ ସେ ଭିତରକୁ ପ୍ରବେଶ କରିପାରୁନଥିଲେ, ଯେ ଯେଉଁ ପୂଜାରୀ ମାନେ ଥିଲେ ସେମାନେ ହିଁ ଯାଇପାରୁଥିଲେ। ଆଚ୍ଛା, ଯୋଉ ସାପ ଗୁଡାକ ଥିଲେ ବର୍ତ୍ତମାନ ସେ ସାପ ଗୁଡାକ ଦେଖିବାକୁ ପାଉଛନ୍ତି ନା ବର୍ତ୍ତମାନ ଆଉ ସେସବୁ ନାହାନ୍ତି? ଆଜି ବହୁତ କମ ହେଇଯାଇଛି, କିନ୍ତୁ ବେଳେବେଳେ ମଧ୍ୟ ଯଦି କ'ଣ ଭୁଲ ଭଟକା ହେଇଯାଇଥାଏ ସେ ଦର୍ଶନ ଦିଅନ୍ତି, ଏମିତି ଭୁଲ ହେଇଯାଇଛି ବୋଲି କହିଥାନ୍ତି, ଆମକୁ ଜଣେ ମଧ୍ୟ ସ୍ୱପ୍ନ ଆଦେଶ ମଧ୍ୟ କରନ୍ତି, ଏ ପ୍ରକାର କରନ୍ତୁ ସେ ପ୍ରକାର କରନ୍ତୁ, ହେଇଯାଇଥିଲେ ମଧ୍ୟ ସେ ଆମକୁ ଜଣନ୍ତି, ଆଉ କିଛି ଭୁଲ ହେଇଯାଇଛି ଠିକ କର ବୋଲି ଜଣନ୍ତି ମଧ୍ୟ। ଆଚ୍ଛା, ଶୀତଳ ଷଷ୍ଠୀରେ କୋଉ ପ୍ରକାର ଆମର ଏଠାକାର ନୀତିକାନ୍ତି କିଛି ଅଲଗା ହୋଇଥାଏ ନା ସମ୍ପୂର୍ଣ୍ଣ ଭାବେ ସେଇ ନୀତିକାନ୍ତି ହିଁ ଚାଲିଥାଏ? ଆଉ ଯୋଉ ଶ୍ରାବଣ ସୋମବାର କଥା କହିବେ, ଶ୍ରାବଣ ସୋମବାରେ କିପରି ନୀତିକାନ୍ତି ହୋଇଥାଏ ନା ଡେରି ହେଇଥାଏ ନା କ'ଣ ଏଇଟା ନା ଅନ୍ୟ କ'ଣ ନୀତିକାନ୍ତି ଅଲଗା ହୋଇଥାଏ ନା ସେଭଳି ହିଁ ରହିଥାଏ? ସବୁ ଶ୍ରାବଣ ସବୁ ସୋମବାର ସେଇ ନୀତିକାନ୍ତି ହୋଇଥାଏ, ବୋଲ ବମ ଠିକ ଦର୍ଶନ କରନ୍ତି, ଚେକ କରନ୍ତି, ଆଉ ସମୟ ସବୁ ଦିନ ପରି ସବୁଦିନ ନୀତିକାନ୍ତି ସେଇ ସମୟ ହେଇଥାଏ। ଆଚ୍ଛା, ଶୀତଳ ଷଷ୍ଠୀ ହୋଇଥାଉ କିମ୍ବା ଶ୍ରାବଣ ସୋମବାର, ଅନ୍ୟ ଯୋଉ କାର୍ତ୍ତିକ ମାସ ରହିଥାଏ, କାର୍ତ୍ତିକ ମାସରେ ନୀତିକାନ୍ତି କିପରି ହୋଇଥାଏ? କାର୍ତ୍ତିକ ମାସରେ ପୁରା 3ଟାରେ ମନ୍ଦିର ଖୋଲାଯିବ, ମନ୍ଦିର ଖୋଲାରେ ଆଉ ପୁରା ଭକ୍ତ ପୂଜାରୀ ନ ଆସିବା ଆଗରୁ ଏଇ ଉମା ରାମଲିଙ୍ଗ ମହାଦେବଙ୍କୁ ଲାଇନ୍ ଲାଗିଯାଇଥିବ, ଆଉ ଭକ୍ତ ବହୁତ ଆସିବେ, ଆଉ ଯେମିତି ନୀତିକାନ୍ତ ହେଉଛି ସେମ୍ ସେମିତି ହେବ, ଆଗରୁ ଆସୁଛି ବୋଲିକି ଆଳତି ଫାଳତି ହେବ ନାହିଁ, ଯେମିତି ଯୋଉ ଟାଇମ୍ରେ ହେବାଟା ସେମ୍ ଠିକ୍ ଟାଇମ୍ରେ ବି କରାଯିବ, ଆଳତି କରାଯିବ, ଆଉ ସେମ୍ ସେ ଘଣ୍ଟେ ହେଲେ ସମାନ ଠିକ୍ ଟାଇମ୍ ଘଣ୍ଟେରେ ଅନ୍ନଭୋଗ। ଆଚ୍ଛା, କାର୍ତ୍ତିକ ମାସରେ ଆକାଶ ଦୀପ ମଧ୍ୟ ଚଢିଥାଏ, ଯାହାକି ଲୋକ ମଧ୍ୟ କହନ୍ତି ନୀତିକାନ୍ତି ମଧ୍ୟ ହୋଇଥାଏ, ଆକାଶ ଦୀପ ବିଷୟରେ କ'ଣ କହିବେ? ଆଜ୍ଞା, ଆକାଶ ଦୀପ ହେଉଛି ଆମର ପିତୃପୁରୁଷ ଲୋକଙ୍କୁ ସେ ଦୀପ ଦିଆ ହେଉଛି କାର୍ତ୍ତିକ ମାସରେ, ଗୋଟେ କଥିତ ଅଛି ସର୍ବଦେବାଦେବୀ ଆଉ ପିତୃଲୋକ ଭୂଲୋକକୁ ଆସନ୍ତି, ଆଉ ସେମାନଙ୍କର ସ୍ୱାଗତ ପାଇଁ ଆଉ ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଏଠି ଗୋଟେ ଆକାଶ ଦୀପ ଲଗା ହେଉଛି। ଆମର କଥିତ ଅନୁସାରେ ଯଦି ଆକାଶ ଦୀପ ଲଗେଇଛୁ ପିତୃଲୋକଙ୍କର ସନ୍ତୋଷ ନିମନ୍ତେ, ଆଉ ମାସେ ସେମାନେ ଆସନ୍ତି ଭଗବାନଙ୍କ ପାଖରେ ଆକାଶ ଦୀପ ଲଗନ୍ତି, ମାସ ଶେଷରେ ଯାହା ଶକ୍ତି ଅନୁସାରେ ଛଞ୍ଚା ବସ୍ତ୍ର ଫଳଦାନ ସବୁ ଦେଇଥାନ୍ତି, ଆଉ ଶ୍ରଦ୍ଧାଳୁ ତାଙ୍କର ପିତୃଲୋକଙ୍କୁ ଶ୍ରଦ୍ଧାରେ ଏସବୁ ଅର୍ପଣ କରିଥାନ୍ତି। ତେବେ ଶିବରାତ୍ର, ଯାହାକି ମହାଦୀପ ମଧ୍ୟ ଚଢ଼ିଥାଏ, ମହାରାତ୍ର ଯୋଉ ହୋଇଥାଏ, ସେ ବିଷୟରେ କ'ଣ କହିବେ ଆଜ୍ଞା? ଶିବରାତ୍ର ଦିନ ତ ସକାଳୁ 3ଟାରେ ପୂଜା ଷ୍ଟାର୍ଟ ହେଇଯାଏ, ଆଉ ସେଦିନ ସନ୍ଧ୍ୟା ରାତ୍ର 12ଟାରେ ଅଖଣ୍ଡ ମହାଦୀପ ଚଢ଼ିଥାଏ, ବହୁତ ଶ୍ରଦ୍ଧାଳୁ ଆସନ୍ତି ଦେଖିବାକୁ, 12ଟା ପର୍ଯ୍ୟନ୍ତ ମନ୍ଦିରରେ ଭିଡ଼ ଲାଗିଥାଏ, ଆଉ ଭଗବାନଙ୍କର ରାଜରାଜେଶ୍ୱର ଭେଷ ହୁଏ, ନାନା ପ୍ରକାର ଅଳଙ୍କାର, ନାନା ପ୍ରକାର ଅଭିଷେକ, ଭସ୍ମାଭିଷେକ, ଗନ୍ଧାଭିଷେକ, ସବୁ ପ୍ରକାର କ୍ଷୀରା ଅଭିଷେକ, ଦ୍ରବ୍ୟ ଅଭିଷେକ ସବୁ ହୋଇଥାଏ, ଆଉ ପ୍ରସାଦ ମଧ୍ୟ ବଣ୍ଟାଯାଏ। ନିଶ୍ଚିତ ଭାବରେ ଯେ ଏହି ପୁରାତନ ଶୈବପୀଠରେ ଯେପରି ପରମ୍ପରା ଅନୁଯାୟୀ ଚାଲି ଆସିଛି ସେହିପରି ଏବେ ମଧ୍ୟ ଚାଲି ଆସିଛି। କହିବାକୁ ଗଲେ ଏଠାକାର ଯେଉଁ ବାଘୁଆ ମନ୍ଦିର ନାମରେ ପରିଚିତ, ବାଘ ଏକ ଆଗରେ ଏହି ସ୍ଥାନ ଏକ ଜଙ୍ଗଲ ଜଙ୍ଗଲରେ ପରିପୂର୍ଣ୍ଣ ହୋଇ ରହିଥିଲା, ଯାହାକି ବଂଶଧାରା ନଦୀ କୂଳରେ ମଧ୍ୟ ଏହା ଅବସ୍ଥିତ। ଜଙ୍ଗଲରେ ଏକ ବାଘ ମଧ୍ୟ ଆସୁଥିଲା, ବାଘ ଆସି ଏଠାକାର ବାସବାସ କରୁଥିଲା, ମହାଦେବଙ୍କୁ ଜଗିବାର ସେ କାର୍ଯ୍ୟକ୍ରମ ମଧ୍ୟ ନେଇଥିଲା ବୋଲି ଲୋକ ମଧ୍ୟ କହନ୍ତି। ତେବେ ଆପଣ ନିଜ ଚକ୍ଷୁରେ ମଧ୍ୟ ଦେଖିପାରିବେ ଯେ
ଏଠାକାର ଯେଉଁ ବାଘ କୌଣସି ଦେଖିପାରିବେନି ଶୈବପୀଠରେ, କିନ୍ତୁ ବାଘ ଖାସ କରି ବଡ଼ ବାଘ ମଧ୍ୟ ଏଠି ପ୍ରତିମୂର୍ତ୍ତି ମଧ୍ୟ ଅଛି, ଏବେକାର ପ୍ରତିମୂର୍ତ୍ତି ନାହିଁ, ଯାହାକି ଆପଣ ଦେଖୁପାରୁଥିବେ ବାଘ ଏହି ଦ୍ୱାର ମୁହଁରେ ଏହି ବାଘ ମଧ୍ୟ ଅବସ୍ଥାନ କରି ଅଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏହି ଉମାରାମ ଲିଙ୍ଗେଶ୍ୱରଙ୍କୁ ଜଗିକି ରହିଛନ୍ତି। ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖିପାରିବେ କିନ୍ତୁ ଇଏ ବୃଷଭକୁ, କିନ୍ତୁ ବାଘ ଦେଖିପାରିବେନି, ଏତେ ବଡ଼ ଆକାରରେ ପଥର ନିମନ୍ତ ବାଘ, ଯାହାକି ଦେଖିପାରିବେ ଏହି ଉମାରାମ ଲିଙ୍ଗେଶ୍ୱର ମନ୍ଦିରରେ ବାଘ ଆସୁଥିଲା, ଏଠି ଜଗୁଥିଲା, ଲୋକ ମଧ୍ୟ ଭୟଭୀତ ହେଉଥିଲେ। କଥା କଥାରେ ଅଛି ଯେ ଏହି ବାଘ ଆସୁଥିଲା, ଏଠି ଜଗୁଥିଲା, ଲୋକମାନେ ଶୈବପୀଠକୁ ଆସିବାକୁ ଡରୁଥିଲେ। ସେ ଅନୁରୋଧ ମଧ୍ୟ କରିଥିଲେ ଲୋକମାନଙ୍କୁ, ଲୋକମାନେ ମଧ୍ୟ ଭଗବାନଙ୍କୁ ଅଭିମାନ କଲେ ଯେ ଆମେ ଆସିପାରୁନୁ ଭଗବାନ, ଆପଣଙ୍କୁ ଦର୍ଶନ ମଧ୍ୟ କରିବାକୁ ଭୟ ଲାଗୁଛି, ଯେହେତୁ ଏଠି ବାଘ ମଧ୍ୟ ଜଗି ରହୁଛି। ଏହି ଲୋକଙ୍କର କଥାକୁ ରଖି ଭଗବାନ ତାଙ୍କୁ ପଥରରେ ଅଭିଶାପଟି ବେଗରେ ପଥର ଉପରେ ରଖିଦେଇଛନ୍ତି, ଯାହାକି ଏବେ ମଧ୍ୟ ପଥର ରୂପରେ ହିଁ ପୂଜା ପାଉଛନ୍ତି ବର୍ତ୍ତମାନ ସୁଦ୍ଧା। ଏଠି ଉସ୍ତ ଗଛ ଥିଲା, ଯେଉଁ ଉସ୍ତ ଗଛ ଏହି କୂପକୁ ହେଇ ରହୁଥିଲା, ତାଙ୍କର ଚେର ସବୁ ମଧ୍ୟ ଥିଲା, ଯାହାକି ଔଷଧରେ ପରିପୂର୍ଣ୍ଣ ହଉଥିଲା। ଲୋକ ଆସନ୍ତି, ସ୍ନାନ କରନ୍ତି, ଚର୍ମର ରୋଗ ହଉ କିମ୍ବା ମାନସିକ ରୋଗ, ପ୍ରତ୍ୟେକ ରୋଗର ଏହା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇ ଫେରୁଥିଲେ। ବର୍ତ୍ତମାନ ସୁଦ୍ଧା ଏଠାରେ ଆସୁଛନ୍ତି, ଜିଲ୍ଲା କଥା କୁହାଯାଉ କିମ୍ବା ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଶ୍ରଦ୍ଧାଳୁ ଏଠିକି ଆସନ୍ତି, ଆସି ଏଠାକାର ଶିବଙ୍କୁ ଆରାଧନା କରନ୍ତି ଏବଂ ସ୍ମରଣ କରନ୍ତି, ହେ ପ୍ରଭୁ ଆମେ ଏଠି ସ୍ନାନ କରୁଛୁ ଏବଂ ସ୍ନାନ କରିବା ପରେ ଆମର ଏହି ମାନସିକ ରୋଗ ହଉ କିମ୍ବା ଚର୍ମ ରୋଗ ହଉ କିମ୍ବା ଅନ୍ୟ ରୋଗ ସବୁ ଯାକ ଏଠି ସମ୍ପୂର୍ଣ୍ଣ ଭାବେ ଆମର ଲୀନ ହଉ ବୋଲିକି ପ୍ରାର୍ଥନା ମଧ୍ୟ କରିଥାନ୍ତି। ପ୍ରତ୍ୟେକ ଭକ୍ତ ମଧ୍ୟ ଏଠି ଯେଉଁ ମାନସିକ କରିଥାନ୍ତି ସ୍ଥାନ ପ୍ରାପ୍ତି କଥା କୁହାଯାଉ କିମ୍ବା ନିଜର ଉନ୍ନତି କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ଏଠି ସମ୍ପୂର୍ଣ୍ଣ ଭାବେ ଏଠି ଆରୋଗ୍ୟ ହୋଇଥାନ୍ତି ଏବଂ ନିଶ୍ଚୟ ଭାବରେ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହା କଥା ବିଶ୍ୱାସ ସହିତ ଲୋକ ବିଶ୍ୱାସ ପୂର୍ଣ୍ଣ ଭାବରେ ବିଶ୍ୱାସ ସହିତ ଏଠାରୁ ଏହି ଯାଇଥାନ୍ତି, କାରଣ ଏହି ଦେବଙ୍କୁ ଉମାରାମ ଲିଙ୍ଗେଶ୍ୱରଙ୍କୁ ପୂଜା କରିବା ଦ୍ୱାରା ନିଜର ଆର୍ଥିକ ସମସ୍ୟା କୁହାଯାଉ କିମ୍ବା ନିଜର ଆରୋଗ୍ୟ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଶିବରାତ୍ରରେ ଏଠାକାରେ ବହୁ ଭିଡ଼ ଲାଗିଥାଏ, ମହାଦୀପ ମଧ୍ୟ ଉଠିଥାଏ, ସେହି ସମୟରେ ଭୋର ଘଣ୍ଟିକା ଟାଇମ୍ରେ ଏକ ଘଣ୍ଟିକା ଟାଇମ୍ରେ ମଧ୍ୟ ଏଠାରେ ଦ୍ୱାରପୀଡ଼ା ନୀତି, ସୂର୍ଯ୍ୟ ପୂଜା ଏବଂ ଦ୍ୱାରପାଳ ପୂଜା, ଜଳାଭିଷେକ ଏବଂ ମହାଦେବଙ୍କୁ ଅଳଙ୍କାର ମଧ୍ୟ ହୋଇଥାଏ। ଖାସ କରି ଆପଣ ଜାଣିପାରିବେ ଯେ ଏଠାକାରେ କାର୍ତ୍ତିକ ମାସରେ ଭିନ୍ନ ଭିନ୍ନ ରୂପରେ ଆମର ଉମାରାମ ଲିଙ୍ଗେଶ୍ୱର ଦର୍ଶନ ଦେଇଥାନ୍ତି, ସେହି ବିଷୟରେ ଏକ ପୂଜାରୀଙ୍କୁ ପଚାରି ବୁଝିବା ଯେ କୋଉ କୋଉ ଭେଷ ହେଇଥାଏ, କଣ ହେଇଥାନ୍ତି, ସେ ଆମର ଉମାରାମ ଲିଙ୍ଗେଶ୍ୱର କୋଉ କୋଉ ଅଳଙ୍କାର ଭୂଷିତ ହେଇଥାନ୍ତି, ଆସନ୍ତୁ ପଚାରି ବୁଝିବା ଯେ କାର୍ତ୍ତିକ ମାସରେ ଭିନ୍ନ ଭିନ୍ନ ରୂପରେ ଭେଷରେ ମଧ୍ୟ ପ୍ରଭୁ ଉମାରାମ ଲିଙ୍ଗେଶ୍ୱର ଦର୍ଶନ ଦେଇଥାନ୍ତି, କଣ କହିବେ? ସିଏ ଆମର ଏଠି କାର୍ତ୍ତିକ ମାସରେ ମାସଟାରେ 30 ଦିନରେ 30ଟା ଭେଷ ହୋଇଥାଏ ବାବାଙ୍କର, ସିଏ ଜଟେଶ୍ୱର, ଅର୍ଦ୍ଧନାରୀଶ୍ୱର, ସର୍ପେଶ୍ୱର, ଆଉ ନାନା ପ୍ରକାର ଫ୍ରୁଟ୍ସରେ ମଧ୍ୟ ଫଳରେ ମଧ୍ୟ ସଜେଇ ଥାଉ, ଆଉ ଅଳଙ୍କାରରେ ମଧ୍ୟ ସୁନା ରୂପାରେ ମଧ୍ୟ ଭେଷ ହୋଇଥାଏ ବାବାଙ୍କର, ସୁବର୍ଣ୍ଣ ଭେଷ, ରୂପ ଭେଷ, ରାଜରାଜେଶ୍ୱର ଭେଷ, ଆଉ ମହାସିଙ୍ଗାର ଭେଷ ମଧ୍ୟ ହୋଇଥାନ୍ତି। ନିଶ୍ଚିତ ଭାବରେ ଯେ ବିଭିନ୍ନ ଭେଷରେ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ତେବେ ଏହି ଅଞ୍ଚଳ ଯାହାକି ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗୁଣପୁର ଅଞ୍ଚଳ, ଯାହାକି ଏଠାକାର ତେଲୁଗୁ ଅନ୍ତବାସୀ ମଧ୍ୟ ଏଠାକୁ ଆସି ବହୁ ବିଶ୍ୱାସର ସେ ପୂଜା କରିଥାନ୍ତି। ତେଣୁ ଆପଣମାନେ ଆମେ ପଚାରି ବୁଝିବା ଯେ ଏହି ତେଲୁଗୁ ଲୋକମାନେ ସମ୍ପ୍ରଦାୟର ଏବେ ପର୍ଯ୍ୟନ୍ତ ତାଙ୍କର କାର୍ତ୍ତିକ ମାସ ମଧ୍ୟ ଚାଲିଛି, ତେଣୁ କରି ଆସନ୍ତୁ କିଛି ଆମ ଯୋଉ ପୂଜକ ଅଛନ୍ତି, ଏଇ ଯୋଉ ତେଲୁଗୁ ସମ୍ପ୍ରଦାୟର ଲୋକ କଣ କିପରି ତାଙ୍କର ନିଆରା ପରମ୍ପରା ଯୋଉ ବଜେଇ ରଖିଛନ୍ତି, ଆସୁଛନ୍ତି କଣ କିପରି ପୂଜା କରୁଛନ୍ତି, ଆମେ ପଚାରି ବୁଝିବା ଯେ ତେଲୁଗୁ ସମ୍ପ୍ରଦାୟର ଲୋକ ବହୁତ ବସବାସ ମଧ୍ୟ କରୁଛନ୍ତି ଆମର ଆନ୍ଧ୍ରପ୍ରଦେଶ ଏଣ୍ଡ ଆମର ଯୋଉ ସୀମାନ୍ତବର୍ତ୍ତୀ ଆମ ଗୁଣପୁର ଅଞ୍ଚଳ, ଏଠି ତେଲୁଗୁ ମଧ୍ୟ ବହୁତ ବସବାସ କରନ୍ତି।
ସେଇ ସମ୍ପ୍ରଦାୟ ଲୋକ ଯୋଉ ଆସୁଛନ୍ତି କଣ କେମିତି ତାଙ୍କ ମନ ମାନସିକ କେମିତି ପୂରଣ କରା କେମିତି ସେ ବିଷୟରେ କଣ କୁହନ୍ତୁ? ତେଲୁଗୁ ସମ୍ପ୍ରଦାୟ ଲୋକ ଶହେ ତାଙ୍କର କାମ ସିଦ୍ଧି ହେଇଯାଆନ୍ତି। ଗୁଣପୁର ସହର ଭିତରେ ସର୍ବପୁରା ରାମଚନ୍ଦ୍ର ଦଣ୍ଡକାରଣ୍ୟ ଯାଇଥିଲେ, ସେତେବେଳେ ଆବିର୍ଭାବ କରିକି ନଦୀ ତଟବର୍ତ୍ତୀ ଅଞ୍ଚଳରେ ଯାଇଛନ୍ତି। ଆଶାବାସୀ ଲୋକଙ୍କୁ ନିରାଟ ସତ୍ୟତା ବୈରାଗ୍ୟ ବେପାର ବାଣିଜ୍ୟ ଅଭିବୃଦ୍ଧି ହଉଛନ୍ତି ବୋଲିକି ଆଶା ରଖିଛନ୍ତି।